स्वतंत्र उपस्थापना गाँ घोटाला कार्यक्रम को स्वागत करता। राज्य विभिन्न अंचल विभिन्न गाँव में या गाँव निहाती गरीब खटिकिया दिन मजूरी आज भी निज अधिकार पाइबार से वंचित सरकार विभिन्न योजना नहीं भास्फोट है। ग्राउंड जीरो में पहुंची पारे विभिन्न सरकारी योजना कारण दायित्व या अधिकारी यहां कर बाटमारण अनेक दुर्नीति जनता समस्या खबर आम निकट में पहुंची था। आ मन में प्रश्न उठे स्वाधीनतार एत वर्ष पर भी जदि आज भी विकास सीटर शेष पहाचर लोक अवहेलित निष्पेषित ताले सरकार सरकारी कल ये सब क्या दुर्नीतिर चक्रव्यूह लगुच जपरी जनता फसी जाती एमती अनेक दुर्नीतिर खबर को आम आम स्वतंत्र कार्यक्रम में स्थान देता से बड़े किसी रिपोर्ट को नहीं चलत आरंभ करवा गाँ घोटाला एडवर्टाइज पाई नुआ पाइप पोता दुआर मुहरे पहुंची पानी पाइप हेले दुई वर्ष पर भी पहुंची पानी पानी लक्षाधिक टंकार पानी जल प्रकल्प अचल। कोरापुट जिला लक्ष्मीपुर ब्लॉक अंतर्गत बीरीगुड़ागा गाँव में प्राय 500 परिवार रुहत। राज्य सरकार ग्राम्य पानी जल विभाग गाँव लोकों शुद्ध पानी जल जोगाइबा निम्ते दुईट पा टांकी होती 3000 लिटर और 4000 लिटर क्षमता विशिष्ट यह दुईट पा टांकी निर्माण होती। दुई वर्ष पूर्व प्रकल्प कार्य आरंभ होते भी आज भी लोकों पीवा पा मिलनी घर बाहर पानी पाइप केवल प्रचार पाइं बोली ग्रामवासी अभियोग करछन्ते। एटा गोटे एडवर्टाइजमेंट टाइप रो करा जाइछि तेन हम गांववासी बेसी दुखित होछु। एडवर्टाइज पाइं पाइप पोता दुआर मुहरे पहुंची छि पानी पाइप हेले दुई वर्ष परे भी पहुंची पारिनि पानी लक्षाधिक टंकार पानी जल प्रकल्प अचल। कोरापुट जिला लक्ष्मीपुर ब्लॉक अंतर्गत बीरीगुड़ा गांव गाँव में प्राय 500 परिवार रुहते। राज्य सरकार को ग्राम्य पानी जल विभाग गाँ लोकों शुद्ध पानी जल जोगाइबा दुईट पा टांकी निर्माण हो 3000 लिटर और 4000 लिटर क्षमता या दुईट टांकी निर्माण हो दुई वर्ष पूर्व प्रकल्प कार्य शेष होते आज जाए लोकों मिलनी पीवा पा घर बाहर पानी पाइप केवल प्रचार पाई ग्रामवासी अभियोग कर एटा गोटे एडवर्टाइजमेंट टाइप रहा जाए तेणु आम गाँववासी बेस दुखित अच्छु जहाँफल कि आम आई टी डी तरफ गोटे आज को 12 वर्ष पूर्वे 2 लाख टकर गोटे प्रोजेक्ट करें गाँव वाला सब मिसी रिपेयर कर आज पर्यंत आम से झरणा पा व्यवहार कर आसू बोर पा पाइबी बेस उत्सुक थी आज पर्यटन से बोर पा टपाटे पाइपुँ लक्षाधिक टकरे निर्माण हो पानी जल प्रकल्प उद्देश्य था लोक विशुद्ध पानी जल जोगाइबा किंतु एबे भी झरणा पानी उपरे निर्भर करुछन्ति ग्रामवासी। एने बारंबार स्थानीय प्रशासन ठू आरंभ करी विभागीय अधिकारी निकट में अभियोग करिथिले मध्य कौनसी कार्यानुष्ठान होइनथिबा ग्रामवासी कहिछन्ति। एहा सह सरकार पानी बदल रे केवल पानी पाइप दे ठकिछन्ति बोली ग्रामवासी अभियोग करिछन्ति। एने आमर साप्ताहिक कार्यक्रम उत्तरदायी रे स्थानीय अंचल समस्या को उठाइबा पई स्थानीय अंचलवासी कहिथिले दुई वर्ष है किसी तो पानी ना ए आज मतर पद किसी पानी भल टपे भी ना को सरकार कहले शुणुना मिनिमम 150 घर हम कि ना गोटे 500 कि 600 लोक अच्छा ये लोग हईरा हो पापी बोली प्रत्येक घरे पाइप मात्र पड़ी पानी रो देखा ना गोटे दिन पानी बोली तुण चाकी मिसा नपर्तंत्र ए सरकार मध्य बेकार भंड कर भंड हिसाब से कार्य कर कार्य आम गाँ को बीरीगुड़ा ग्राम को कौन सी कार्य लागू ना। राज्य सरकार को योजना एवं प्रतिश्रुति केवल प्रचार सर्वस्व बोली विरोधी अभियोग करुथिले एवं विरोधी कथार मोहर मारी हिताधिकारी सरकार पानी बदल रे पानी पाइप दे भंडाउछंती बोली हिताधिकारी अभियोग करिछंती तेज प्रशासन आखि केबे खुलुछि आउ बीरीगुड़ावासी केबे पीबा पानी पाउछंती ताकु ही अपेक्षा। कोरापुट नारायण पाटणारु वंशीधर हलवांग रिपोर्ट अर्गस न्यूज। आरसीएम बिल नारे जालियातर अभियोग आम निकट को बिना जांच रे दस्तखत करछन्ते बीओ आउ एथिरे डाक्तरों सह शिक्षकों भूमिका भी संदेह घेरे एभली अभियोग आसी बलांगीर वीर महाराजपुर जोठी सब् नियम को खोलाखोली उल्लंघन कर सबू अभियोग और दस्तावेज को नहीं देखा रिपोर्ट। बलांगीर में बीईओ बड़ जालियाती एलोपैथिक डाक्तर लिखुं आयुर्वेदिक मेडिसिन रोगी ना नहीं मिलू आरसीएम बिल भाउचर सब रोगी गोटे डाक्तर
ବି ବିନା ତଦନ୍ତରେ କରୁଛନ୍ତି ଦସ୍ତଖତ ପରେ ଦସ୍ତଖତ। ବଲାଙ୍ଗୀର ବୀର ମହାରାଜପୁରର ଏସବୁ ଦସ୍ତାବିଜ ଦେଖନ୍ତୁ। ଏଠି ବଡ଼ ପ୍ରଶ୍ନ, ବିଇଓ ଶାନ୍ତନ କୁମ୍ଭକାର ଅଜାଣତରେ ଦସ୍ତଖତ କରୁଛନ୍ତି ନା ଜାଣିଶୁଣି ଚାଲିଛି ଏ କାରବାର। ସରକାର କା ମାଲ ଦରିଆ ମେଡାଲ, ଏହି ନୀତିରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଅଭିଯୋଗ ହେଉଛି ଏଥିରେ ସାମିଲ ରହିଛନ୍ତି ଶିକ୍ଷକ, ଡାକ୍ତର ଓ ବିଇଓ। ଦେଖନ୍ତୁ ଏ ରିପୋର୍ଟରେ ରୋଗୀ ମେଘନାଥ ଭୋଇଙ୍କୁ ଆୟୁର୍ବେଦିକ ମେଡିସିନ୍ ଲେଖିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ତେବେ ଜଣେ ଆଲୋପାଥିକ ଡାକ୍ତର ହୋଇ ସେ କିଭଳି ଆୟୁର୍ବେଦିକ ମେଡିସିନ୍ ଲେଖିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ମୋତେ ଲାଗୁନି ଯେ କୌଣସି MBBS ଆଲୋପାଥି ଡକ୍ଟର ସେ ପ୍ରେସ୍କ୍ରିପ୍ସନ୍ଟା ଦେଇଛନ୍ତି, କାହିଁକି ନା କରୋନାରି ହାର୍ଟ ଡିଜିଜ୍ର ଟ୍ରିଟମେଣ୍ଟ ଯେଉଁ ତା'ର ମେଡିସିନ୍ ଗୁଡ଼ା ସେଗୁଡ଼ା ନୁହେଁ। କରୋନାରି ହାର୍ଟ ଡିଜିଜ୍ରେ କିଛି କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ ମେଡିସିନ୍ ନିଶ୍ଚୟ ଦିଆଯାଇଥିବା କଥା, କିନ୍ତୁ ଏଠି ଡାଇବେଟିସ୍ ପାଇଁ ମେଡିସିନ୍ ଦିଆହେଇଛି ଏବଂ କ୍ୟାଲସିୟମ ଟ୍ୟାବଲେଟ୍ ଦିଆହେଇଛି। ତାପରେ ନ୍ୟୁରାଲ ପେନ୍ ପାଇଁ ନର୍ଟ୍ରିପ୍ଟିନ୍ ଏବଂ ଗାବାପେଣ୍ଟିନ୍ର ମେଡିସିନ୍ ଦିଆଯାଇଛି, ଯାହାକି କରୋନାରି ହାର୍ଟ ଡିଜିଜ୍ ବା CAD ପାଇଁ ମେଡିକେସନ୍ ନୁହେଁ। ତ ମୋତେ ଲାଗୁଛି ଏହା କୌଣସି ଫର୍ଜି ଲୋକର କାରନାମା ହୋଇଥାଇପାରେ। ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ର ମେଡିକାଲ ଅଫିସର ବଲାଙ୍ଗୀର। ନିୟମ ଅନୁସାରେ ଭିଟାମିନ୍ ଓ ଶୌଚାଳୟରେ ବ୍ୟବହାର ହେଉଥିବା ସାମଗ୍ରୀର RCMରେ ବିଲ୍ ହୋଇପାରିବନି। ସେପଟେ ସାଧାରଣ ଥଣ୍ଡା ଜ୍ୱର ପାଇଁ RCM ଟଙ୍କା କାହିଁକି, ସବୁ ରୋଗୀଙ୍କ ପାଇଁ ଜଣେ ଡାକ୍ତର କେମିତି, ଯାହାକୁ ନେଇ ବଢ଼ୁଛି ସନ୍ଦେହ। ସେହିପରି ଜଣେ MBBS ଡାକ୍ତର ଜଣେ ରୋଗୀଙ୍କୁ ମାସେ ପର୍ଯ୍ୟନ୍ତ ଚିକିତ୍ସା କରିପାରିବେ। ଗୋଟିଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ନହେଲେ ରୋଗୀଙ୍କୁ ଅନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ ପଠାଇବେ, କିନ୍ତୁ ଏଠି ଯେମିତି ସବୁ ନିୟମ କାମ କରୁନି। ଏଠି ପ୍ରଶ୍ନ ଉଠୁଛି, ଟଙ୍କା ପାଇବା ପାଇଁ ଏଭଳି କରାଯାଉଛି କି, ଏପରିକି RTA ଦିଆଯାଉନି ସମ୍ପୂର୍ଣ୍ଣ ତଥ୍ୟ। ଏହାରେ କାଣା ସେ ଫାଇଟି ଯେ ସବୁ ସରକାରୀ ଅଫିସର ନା ଶୁଣିଲେ ଛାନି ହେଇଯାଉ, ହେଲେ ଏଇଟା ଗୋଟେ ଦାନ୍ତ ନାଇଁ ଥିଲା ବାକି ମୋତେ ଲାଗ୍ଲା। ମୋତେ ଲାଗୁଛି କେନ୍ତା ବୋଲେ ଆଜକେ 2 ମାସ ହେଲା ମୋର ଛୁଆ ଆର୍ ବୀର ମହାରାଜପୁର ବୁଡ଼ିଗଲା ଶିକ୍ଷା ବ୍ୟବସ୍ଥାକେ ବଞ୍ଚାବାର୍ ଲାଗି ଓଡ଼ିଶାର ସବୁ ବଡ଼ ବଡ଼ ଅଫିସରମାନଙ୍କୁ ଗୁହାରି କଲି, ହେଲେ ଆଜ ତ କିଛି ଫଲ ନାଇଁ ପାଇଲି। ଆର୍ ଦିନ କେଟି ଦେଖ୍ମି, ନହେଲେ କୋର୍ଟର ଆଶ୍ରୟ ନମା, ନହେଲେ ହାଇକୋର୍ଟ କର୍ମା। ଇଟା ଆପଣଙ୍କୁ କେନ୍ତା ଲାଗ୍ଲା, ବୀର ମହାରାଜପୁର ଶିକ୍ଷା ବ୍ୟବସ୍ଥାକେ ବଞ୍ଚାମା କି ଏକ ବଜେ ବୁଡ଼େଇ ଦମା। ବୀର ମହାରାଜପୁରରେ ମିଳିମିଶି ହେଉଛି ସରକାରୀ ଅର୍ଥ ହରିଲୁଟ, ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଘଟଣାରେ ହେବ ପର୍ଦ୍ଦାଫାସ୍। ସୋନପୁରରୁ ସତ୍ୟବ୍ରତ ପ୍ରଧାନ ଓ ବଲାଙ୍ଗୀରରୁ ତରୁଣ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବିନା ସୂଚନା ଫଳ କରି ଚାଲିଛି ରାସ୍ତା କାମ, ପଦାରେ ପଡ଼ିଛି ସରକାରୀ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଅଭିଯୋଗ ହୋଇଛି ଯେ ବେଆଇନ ଭାବରେ ଚାଲିଛି ଏହି ରାସ୍ତା କାମ, ନିମ୍ନମାନର ରାସ୍ତା କାମ ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ତେହିଡି ବ୍ଲକ ଅନ୍ତର୍ଗତ ବୋଡ଼କ ପଞ୍ଚାୟତରେ। ପଦାରେ ପଡ଼ିଛି ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା, ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ, ନିମ୍ନମାନର ରାସ୍ତା କାମ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅନ୍ତର୍ଗତ ବଡ଼କ ପଞ୍ଚାୟତରେ ବିନା ସୂଚନା ଫଳକରେ ଚାଲିଥିବା ରାସ୍ତା କାମ କଥା। 3 ମାସ ପୂର୍ବରୁ ବଡ଼କ ପଞ୍ଚାୟତର ଭଞ୍ଜନଗର ସ୍କୁଲଠାରୁ ଖଳାଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଥିଲା। ତେବେ କାର୍ଯ୍ୟାଦେଶ 3 ମାସ ପରେ ବି ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇନଥିବା କାରଣରୁ ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବର୍ତ୍ତମାନ ଠିକାଦାରଙ୍କ ପକ୍ଷରୁ ତରବରିଆ ଭାବେ ବିନା ସୂଚନା ଫଳକରେ ଏ ରାସ୍ତା କାମ ଚାଲିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନା, ଏଇଟା ଶୁଣା ହେଉଛି 5 ଲକ୍ଷ ଟଙ୍କାର କାମ, ଏ 5 ଲକ୍ଷ ଟଙ୍କାର କାମ ରହୁଛି ଫଳକ ନାହିଁ। ବୁଡ଼କ ପଞ୍ଚାୟତର କାମ ହେଉଛି, ବୁଡ଼କ ପଞ୍ଚାୟତର ଲୋକ କେହି ନାହାନ୍ତି। କହିବା କଥା ଯେଉଁଭଳିଆ ଲେବୁଲ ରହୁଛି କାମ କରାହେଉଛି, କରନ୍ତୁ। ମେଣ୍ଟାଲ ମରିଂ ହେଉଛି ରାସ୍ତା, ଯେଉଁଭଳିଆ ମେଣ୍ଟାଲ ଦିଆ ହେବ, ମହରମ ଦିଆ ହେବ, ସାଇଡ଼ ପିଟା ହେବ, ସେଇଭଳିଆ ହେଉଛି କାମ କରନ୍ତୁ। ରାସ୍ତା ଯେତିକି କାମ ଚାଲିଛି 2 ଲକ୍ଷ ଟଙ୍କା ହେବନି। ଆମେ ଚାହୁଁଛୁ ଯେ ଯେତିକ ବାଟମାନ ଯିବ ଭଲକି କାମ ହେଉ, କୌଣସି ଯେମିତି ଆମର ପ୍ୟାଚିଂ ପାଚ ନ ହେଉ, ଏମିତି ଏମିତି 10 ବର୍ଷ ଆମେ ହଇରାଣ ହେଉଛୁ ହମୁ, କିନ୍ତୁ ଯେଉଁଟା ଆମର କାମ ଚାହୁଁଛି ମୂଳରୁ ଭଲ ରକମ କାମ ହେଉ, ଯେଉଁଠି ରହିଲା ପଚାରେ ଫେରେ ଆମେ 50-10 ସରପଞ୍ଚ କହିକି ଫେରେ କିଛି କାମ ଆଣିକି ଆମେ କରିମୁ ଆଉ। ମନରେଗା ଯୋଜନାରେ ଚାଲିଥିବା ଏହି ରାସ୍ତା କାମରେ ସ୍ଥାନୀୟ ଜବ୍ କାର୍ଡଧାରୀଙ୍କୁ ମଧ୍ୟ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ନିର୍ମାଣାଧୀନ ଏହି ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ଆଣି ସ୍ଥାନୀୟ ଗ୍ରାମବାସୀ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବେଆଇନ ଭାବରେ ଚାଲିଥିବା ଏହି ରାସ୍ତା କାମ ନେଇ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ତେବେ ଏନେଇ ଜଣେ ସ୍ଥାନୀୟ RDଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। କାମ 3-4 ଦିନ ହେଲାଣି, ସେଠୁ କରିଥିଲୁ, ଆଜି ଏଠି କରୁଛୁ,
ମୋର ଜବ୍ କାର୍ଡ଼ ଅଛି, ଲେବର କାର୍ଡ଼ ମୁଁ କରୁଛି, ଆସିନି ତ ଆମ ସେ ଗାଁ ସେ ଗୋଟିଏ ସେଠି ଏଇ ରାସ୍ତା କାମ ମେଟେଲ ବାଲି ଗଲାକାଲି ରାତିରେ ଏ ସମ୍ବନ୍ଧୀୟ ଗୋଟିଏ ଆମେ ପିଟିସନ୍ ପାଇଛୁ। ଏ ପିଟିସନ୍ ଆମେ ପିଡ଼ି ଡିଆରଡିଓଙ୍କ ପାଖକୁ ପଠାଇଛୁ। ପିଡ଼ି ଡିଆରଡିଓଙ୍କୁ ଅନୁରୋଧ କରାହେଇଛି, ତାଙ୍କର ଟିମ୍ ଯାଇକି ଅନ୍ ଦି ସ୍ପଟ୍ ଫିଲ୍ଡ ଭେରିଫିକେସନ୍ କରିବେ, ସେଠୁ ଆସିଲା ପରେ ହିଁ ସତ୍ୟାସତ୍ୟ କ'ଣ ଅଛି ଜଣାପଡ଼ିବ। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସ୍ୱାଧୀନତାର ବାସ୍ତବିକ ଅର୍ଥ ରହିଛି ଜନତାଙ୍କ ବିକାଶରେ। ହେଲେ ଆଜି ବି ଆମ ରାଜ୍ୟରେ ଅନେକ ଅଞ୍ଚଳ ଅପହଞ୍ଚ, ଯେଉଁଠି ମୌଳିକ ସୁବିଧା ବି ପହଞ୍ଚିପାରିନି। ଦେଖିବା ଏଭଳି ଏକ ଗାଁର ଦୃଶ୍ୟ ଯେଉଁଠି ଅନ୍ଧକାରରେ ଆଜି ବି ରହିଛନ୍ତି ଜନତା। ବିଦ୍ୟୁତ୍ ଖୁଣ୍ଟା ଓ ମିଟରରେ ସୀମିତ ରହିଯାଇଛି କାର୍ଯ୍ୟ। ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲାର ସଦଳସା ଏବଂ ସିଂହାମୁଇ ଗାଁର ଏଭଳି କିଛି ବ୍ୟବସ୍ଥାରେ ଦେଖିବା ରିପୋର୍ଟ। ଅନ୍ଧକାରରେ ସଦଳସା ଓ ସିଂହାମୁଇ, ପହଞ୍ଚିପାରୁନି ମୌଳିକ ସୁବିଧା, ବିଦ୍ୟୁତ୍ ଖୁଣ୍ଟ ଓ ମିଟରରେ ସୀମିତ କାର୍ଯ୍ୟ। ବଣ ପାହାଡ଼ ଘେରା ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତ ଅଧୀନସ୍ଥ ସଦଳସା ଓ ସିଂହାମୁଇ ଗାଁ, ଯେଉଁଠି ପ୍ରକୃତିର କୋଳରେ ବାସ କରୁଛନ୍ତି ଗ୍ରାମବାସୀ। କିନ୍ତୁ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆଲୁଅ ଦେଖିପାରୁନାହାନ୍ତି ସଦଳସା ଓ ସିଂହାମୁଇ ଗାଁ ଲୋକେ। ଏଠି ସରକାରୀ ସୁବିଧା ସାତ ସପନ। ଦୀର୍ଘ 3 ବର୍ଷ ଧରି ଅନେକ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯିବା ସହ ଘରେ ଘରେ ବସିଛି ମିଟର, କିନ୍ତୁ ଆଜି ବି ଅନ୍ଧକାରରେ ଏହି 2 ଗାଁ, ଯାହାକୁ ନେଇ ଲୋକଙ୍କ ଭରସା କେବଳ ଡିପିରି। 3 ବର୍ଷ ହେଲା ଆନିକର ବରଡୁ ମାରିଦେଲେ, ମାରିଦେଇକରି ଛାଡ଼ିଦେଲେ। ବରଡୁ ବୁରୁଡ଼ା ମାନେ ମିଶନ କେନେ କେନେ ହଜେଇ ପକାଇଲେ, ପିଲାମାନେ ଉରୁଡ଼ା ଉରୁଡ଼ି କରି ପକାଇଲେ, ହେଲେ ବହୁତ ଅସୁବିଧା ହେଇଯାଉଛି। କରନ୍ତୁ 3 ବର୍ଷ ହେଇଛି, ପୋଲ ପତ୍ରି କରି 3 ବର୍ଷ ହେଉଛି। ଦେଖେ ଏବେକୁ କରେଣ୍ଟ ଆସୁନାହିଁ, କିଛି ଆସୁନାହିଁ, ଏବେ ବେଶୀ ଅସୁବିଧାରେ ଆମେ ରହୁଛି। ସାଇ ଦେଖିଲେ ସୂଚା ଖାଦ ଏକା, ସେମିତି ଜାଗାରେ ଆମେ ରହିଯାଉଛି, କିଏ କହିବୁ ନାହିଁ, କିଏ କାହାକୁ ଆମେ ଜାଣିନାହିଁ। ସରପଞ୍ଚକୁ ଜଣାଇଲେ ମିଶା, ଆରି ସେ ଜଣାଉଛି କି ଜଣାଉନାହିଁ କି ଆମକୁ ଜଣାନାହିଁ। ବିଦ୍ୟୁତ୍ ନଥିବା କାରଣରୁ 2 ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଲାଙ୍କ ପାଠ ପଢ଼ିବା ପାଇଁ ସଭିଏ ପଢ଼ିବା ସଭିଏ ବଢ଼ିବାର ପ୍ରଚାର କେବଳ ନାରାରେ ହିଁ ସୀମିତ। ଏନେଇ ସାଉଥ୍ କୋ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଠିକାଦାର କାର୍ଯ୍ୟରେ ବିଳମ୍ବ କରୁଥିବାରୁ ଲୋକମାନଙ୍କ କାର୍ଯ୍ୟରେ ବିଳମ୍ବ ଘଟୁଛି, ଯାହାକୁ ନେଇ ଆଗାମୀ 24 ଘଣ୍ଟା ମଧ୍ୟରେ ବିଜୁଳି ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେସବୁ ସେ କଣ୍ଟ୍ରାକ୍ଟର ଯାହାକୁ ଆୱାର୍ଡ ହୋଇଥିଲା ସେ ଛାଡ଼ିକି ପଳାଇଲା, ଯାହାଫଳରେ ଗତ ପର ତାର ପ୍ରୋଗ୍ରେସ ରିପୋର୍ଟ ଦେଇପାରୁନି, ଏବଂ ସେଟାକ ବର୍ତ୍ତମାନ ଏଇ 7-10 ଦିନ ତଳେ ତାର ମଧ୍ୟ ଆମେ ଖବର ନେଇଥିଲୁ, ତା ପ୍ରତି ଇଣ୍ଟ୍ରାକ୍ସନ୍ କରିଥିଲୁ, ଏବଂ ପ୍ରୋବେବୁଲି ସିଏ ଆଜି କରିବା କଥା କିମ୍ବା କାଲି 24 ଘଣ୍ଟା ଭିତରେ ଆସନ୍ତାକାଲି ସୁଦ୍ଧା ସେଟାକ ଚାର୍ଜ ହୋଇଯିବ ବୋଲି ମୋ ପାଖରେ ଯାହା ଖବର ଅଛି। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ବିକାଶ ଅପହଞ୍ଚ। ସରକାରଙ୍କର ଅନେକ ଯୋଜନା ରହୁଛି, କିନ୍ତୁ ଏଠାରେ କାର୍ଯ୍ୟକାରୀ ଶୂନ, ଯାହାକି ପ୍ରମାଣ କରିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଝରପା ସିଂହାମୁଇ ଭଳି ଅନେକ ଗାଁରେ ଦୀର୍ଘ 3 ବର୍ଷ ଧରି ବିଦ୍ୟୁତ୍ ପୋଲ ପୋତା ଯାଇଛି, ଘରକୁ ତାର ସଂଯୋଗ କରାଯାଇଛି, କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଆଲୋକ ଟିକେ ପାଇଁ ଲୋକ ଡହଳ ବିକଳ। ତେବେ ଏ ନେଇ ଆମେ ନିର୍ବାହୀ ଯନ୍ତ୍ରୀ ସାଉଟଙ୍କ ସହିତ ଯୋଗାଯୋଗ କରିଥିଲୁ, ତାହା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି 3 ବର୍ଷରେ ସମ୍ଭବ ହୋଇନାହିଁ, ତାହା କିଭଳି ଭାବରେ 24 ଘଣ୍ଟା ମଧ୍ୟରେ ସମ୍ଭବ ହେବ ତାହା ସମୟ ହିଁ କହିବ। ରାୟଗଡ଼ାରୁ ଅଜରଥ, ଅର୍ଗସ ନ୍ୟୁଜ୍। ଜନତାଙ୍କୁ ଉତ୍ତମ ଯାତାୟାତ ସୁବିଧା ଯୋଗାଇ ଦେବା ମଧ୍ୟ ସରକାର ତଥା ପ୍ରଶାସନର ଦାୟିତ୍ୱ। ହେଲେ ଆଜି ବି ଲୋକମାନଙ୍କ ପାଖରେ ଅପହଞ୍ଚି ଏହି ସୁବିଧା। ବର୍ତ୍ତମାନ ଦେଖିବା ଅନୁଗୁଳ ଆଠମଲ୍ଲିକ ବ୍ଲକ ବଘୁଆକଟା ଗାଁର ରାସ୍ତା, ଯାହା ରାସ୍ତା ତ ନୁହେଁ, ମରଣ ଯନ୍ତା ସହିତ ସମାନ କହିଲେ ଚଳେ। ଏଠି ଟିକେ ନଜର ହଟିଲେ ଦୁର୍ଘଟଣା ଘଟିଯାଇପାରେ, ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଜନତା। ହେଲେ ପ୍ରଶାସନ ନିକଟରେ ନାହିଁ ଖବର, ଦେଖିବା ରିପୋର୍ଟରେ। ରାସ୍ତା ନୁହେଁ ମରଣ ଚିନ୍ତା, ନଜର ହଟିଲା ତ ଦୁର୍ଘଟଣା ଘଟିଲା। କାଦୁଅ ସରସର ମାଟି ରାସ୍ତା, ବର୍ଷା ଦିନେ ଅବସ୍ଥା ଆହୁରି ଶୋଚନୀୟ। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ୁଛି। ଏହି ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବାଘୁଆକଟା ଗାଁର ରାସ୍ତାର ଦୃଶ୍ୟ। ଠାଏ ଠାଏ ଖାଲ ସୃଷ୍ଟି ହୋଇଛି, ଛୋଟ ଛୋଟ କୃତ୍ରିମ ପୋଖରୀ, ଫଳରେ ଯାତାୟାତ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାସ୍ତା ନେଇ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଆଜି ଯାଏ ସୁଧୁରିଲାନି ସ୍ଥିତି। ମୌଜା ରାସ୍ତା ବର୍ତ୍ତମାନ କାଦ ବିଛାରେ ପଡ଼ିକି ରହିଛୁ, ଯେତେ ପ୍ରଶାସନକୁ ଜଣାଇଲେ ବି କେହି ଶୁଣୁନାହିଁ,
ଆମର ବର୍ତ୍ତମାନ ଡେଲିଭରି ଟେଲେ ବି ବୋହିକି ରାସ୍ତା କୋଳକୁ ଯାଉଛୁ, ଗାଡ଼ି ଫସି ଯାଉଛୁ, କୌଣସି ଗାଡ଼ି ମୋଟର ଯାଇପାରୁନାହିଁ, ଗାଡ଼ି ମୋଟର କେହି ମଙ୍ଗୁନାହିଁ, ଯେତେ ପ୍ରଶାସନକୁ କହିଲେ ବି କେଉଁଠି ପ୍ରଶାସନ ଶୁଣୁନାହାନ୍ତି, ସବୁ ଦେବୁ ଦେବୁ କରିମୁ କରିମୁ ବୋଲି ସେ ଯାଉଛନ୍ତି। ସବ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ତାପରେ ଇଆଡ଼େ ସରପଞ୍ଚକୁ ଜଣେଇଛୁ, ସବୁ ସବୁ ଏମିତି ଜଣେଇଛୁ, ସେ ସବୁ ହୋଇଯିବ ବୋଲୁଛନ୍ତି, ଆଉ କିଛି ହେବ ନାହିଁ। ରାସ୍ତାଟିଏ ପାଇଁ ଗ୍ରାମବାସୀ ଅନେକ ଥର ପ୍ରତିବାଦ କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଠମଲ୍ଲିକ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ରାସ୍ତା ନିର୍ମାଣ କରାଯିବ, କିନ୍ତୁ ବିଡିଓଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ହଁ, ଆମେ ତ ପ୍ରତିବର୍ଷ ଅଭିଯୋଗ କରୁଛୁ, ପୂର୍ବତନ ବିଧାୟକ, ଜିଲ୍ଲାପାଳ, ବର୍ତ୍ତମାନ ବିଧାୟକ ମଧ୍ୟ, ପ୍ରତ୍ୟେକ ପ୍ରତିନିଧିଙ୍କୁ ଆମେ ଏ ବିଷୟରେ ଅବଗତ କରିଛୁ। ଏ ଗ୍ରାମର ପାଖାପାଖି ମୁଁ ଜାଣିବାରେ ମୋତେ ହେଲା 20 ବର୍ଷ, 20 ବର୍ଷ ହେଲାଣି ପ୍ରଶାସନ ଏତେ ନୀରବ ରହିଛି ଯେ ରାସ୍ତା ଖଣ୍ଡେ ନାହିଁ, ଯେଉଁଫଳରେ ଆମେ ଛୋଟବେଳୁ ମୁଁ ଦେଖି ଆସିଲିଣି ରାସ୍ତା ବହୁତ କାଦୁଅ, ଆମେ ଇଭିନ୍ ସାଇକେଲ ବି ମୁଣ୍ଡରେ ବୁହିଁକି ଆମେ ପାଠ ପଢ଼ି ଯାଇଛୁ, ମାନେ ଏତେ କଦର୍ଯ୍ୟ ଆମେ ସହି ସାରିଲା ପରେ ମାନ୍ୟବର ବିଧାୟକ ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନ୍ୟବର ବିଧାୟକ କର୍ଣ୍ଣପାତ ହିଁ କହିନାହାନ୍ତି। ଆଠମଲ୍ଲିକରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ ହେଉଛି, ହେଲେ କିଭଳିଆ ଉନ୍ନତିମାନର କାମ ହେଉଛି ତାହା ବାଘୁଆ କଟା ରାସ୍ତା ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ନାରା ଦେଉଛନ୍ତି ରାଜ୍ୟ ସରକାର, ହେଲେ ଏଥିରେ ବ୍ୟତିକ୍ରମ ଘଟୁଥିବାର ଅନେକ ସ୍ଥାନରେ ଦେଖାଯାଉଛି। ଅନୁଗୁଳ ଜିଲ୍ଲା ପାଲହଡ଼ାରେ ପ୍ଲାଣ୍ଟେସନ ପ୍ରକ୍ରିୟା ବଢ଼ି ଚାଲିଥିବା ବେଳେ ଅନେକ ବଡ଼ ବଡ଼ ଗଛ କଟା ଯାଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର 60ରୁ ଉର୍ଦ୍ଧ ଗାଁରେ ସେରିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ପ୍ଲାଣ୍ଟେସନ କରାଯାଉଛି। ବିଭିନ୍ନ ସରକାରୀ ଓ ବେସରକାରୀ ଜମିରେ ଟର୍ଚର ଚାଷ ପାଇଁ ଅସନ ଓ ଅର୍ଜୁନ ଗଛ ଲଗାଯାଉଛି, ହେଲେ ଗୋଟିଏ ପଟେ ପ୍ଲାଣ୍ଟେସନ ଚାଲିଥିବା ବେଳେ ଅନ୍ୟ ପଟେ ବିଭିନ୍ନ ଗଛ ମଧ୍ୟ କଟାଯାଉଥିବା ଅଭିଯୋଗ ହୋଇଛି। ଏମିତିକି ବଡ଼ ବଡ଼ ପିଆଶାଳ ଶାଳ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ସରକାର ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଶାଳ ଗଛ କାଟିବା ଏକ ଦୁଃଖଦାୟକ ଘଟଣା। ଯଦିଓ ସେରିକଲଚର ଡିପାର୍ଟମେଣ୍ଟ ଦେଇ ଅସନ ସେମାନେ ଟସର ଚାଷ ବାବଦରେ ଗଛ ସବୁ ଅସନ ଗଛ ଲଗାଉଛନ୍ତି, କିନ୍ତୁ ମୂଲ୍ୟବାନ ଶାଳ ଗଛ କାଟିକି ଅସନ ଗଛ ଲଗାଇବାଟା ଏଇଟା କୌଣସି ଆଇନ ପକ୍ଷେ ସମ୍ଭବ ନୁହଁ। ତାପରେ ବି ଯଦି ସେମାନେ ଲଗାଉଛନ୍ତି, ନିଶ୍ଚିନ୍ତ ଭାବରେ ଏଥିରେ ବନ ବିଭାଗକୁ ନିଶ୍ଚିନ୍ତ ଭାବରେ ଏଥିରେ ଅବଗତ ହେବା ଦରକାର, ଯଦିଓ ସେମାନେ ନାହାନ୍ତି କି ଜାଣିଛନ୍ତି ଏଇଟା ଆମେ ଜାଣିନୁ, ନିଶ୍ଚିନ୍ତ ବନ ବିଭାଗ ଏଥିପାଇଁ ଦାୟୀ। ସେରିକଲଚର ଡିପାର୍ଟମେଣ୍ଟ ଏଠି କାମ କରୁଛି, ବର୍ତ୍ତମାନ ସହିତ ମୁଁ ଗାଁର ସରପଞ୍ଚ, କିନ୍ତୁ ଆମ ପାଖରେ ସେମିତି କିଛି ତଥ୍ୟ ନାହିଁ କିମ୍ବା ମୋତେ କେହି ଜଣାଇ ନାହାନ୍ତି ଯେ ଆମେ ଏଇଠି ଗଛ ଲଗାଇବୁ। ହୁଏତ ବ୍ଲକରୁ ସେମାନେ ରେକର୍ଡ ଖୋଲିଥାଇପାରନ୍ତି, ପଞ୍ଚାୟତ ତ ଏଇଟା ଖୋଲା ହେଇନି, ସେମାନେ ଜାଣିଥିବେ, ତାପରେ ମଧ୍ୟ ଆମକୁ କିଛିଟା ଜଣାଇବା କଥା, ଆଉ ନ ଜଣାଇଲେ ନାହିଁ ୟାର ରେକର୍ଡ କେଉଁଠୁ ଖୋଲା ହେଇଛି, ବ୍ଲକରୁ ଖୋଲିଥିବ ବୋଧେ। ସେମାନେ ଜଙ୍ଗଲ ସୃଷ୍ଟି କରନ୍ତୁ ବହୁତ ଭଲ କଥା, କିନ୍ତୁ ଶାଳ ଗଛ କାଟିଲେ ଆଜ୍ଞା ସେଇଟା ଦୁଃଖର କଥା। ବୃକ୍ଷରୋପଣକୁ ସରକାର ଗୁରୁତ୍ୱ ଦେଉଥିବା କଥା କହୁଥିବା ବେଳେ ଏ ଦୃଶ୍ୟ କିଛି ଭିନ୍ନ କଥା ବୟାନ କରୁଛି, ତେବେ ଏନେଇ ଆମେ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସରକାରୀ ଜଙ୍ଗଲରୁ କୌଣସି ଗଛ କଟାଯାଇନଥିବା କହି ସେ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ମୋ ପାଖକୁ ତ ସେମିତି ଖବର ଆସିନି, ଶାଳ ଗଛ କାଟି ସେମାନେ ପ୍ଲାଣ୍ଟେସନ କରୁଛନ୍ତି ବୋଲି, ଆପଣଙ୍କ ମାଧ୍ୟମରେ ବି ଜାଣିଲି ଯେ ସେମାନେ ଶାଳ ଗଛ କାଟିକି ଅର୍ଜୁନ ଗଛ କ'ଣ ଲଗାଉଛନ୍ତି ସେ ଗଛ ଡିପାର୍ଟମେଣ୍ଟ ତଦନ୍ତ କରିବି, ତଦନ୍ତ କଲା ପରେ ନାହିଁ ସେମିତି ବଡ଼ ଗଛ ଆମର କଟା ବି ହେଇନି। ତାପରେ ଆମର ଯାହା ଅଦରକାରୀ ଗଛ ଗୁଡ଼ା କଟା ହେଉଛି, ବଡ଼ ଯେଉଁ ଗଛରୁ ଅଛି ଆମେ ସେ କାଟୁନୁ କି, ଖାଲି ଗୁଚା ଯାହାର ଅଛି ସେଇଟାକୁ ଆମେ ସଫା କରିଦେଉଛୁ। ଉପରୁ ଅର୍ଡ଼ର ଅଛି ଯେ ମାନେ ଛୋଟ ଗଛ ମାନେ ଯେଉଁ ଛୋଟିଆ ଗଛ ସେଇଟା କାଟିବ, ବଡ଼ ଗଛ କାଟିବନି, ତ ଅଦରକାରୀ ଯାହା କଟା ହେଉଛି ଅଦରକାରୀ କଟା ହେଉଛି। ନିୟମ ଅନୁଯାୟୀ ଜଙ୍ଗଲରୁ କେବଳ ଗୁଚ୍ଛା ଓ ଅଦରକାରୀ ଗଛ କାଟିବା ପରିବର୍ତ୍ତେ ମୂଲ୍ୟବାନ ଗଛଗୁଡ଼ିକୁ କଟାଯାଉଛି। ଗୋଟିଏ ପଟେ ସରକାର ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନାରା ଦେଉଥିବା ବେଳେ ଏହି ଘଟଣା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳ ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଚେକ୍ ଡ୍ୟାମ୍ ନିର୍ମାଣରେ ମହାଦୁର୍ନୀତି, ପୁରୁଣା ସାଇଡ୍ ୱାଲ୍ରେ ସିମେଣ୍ଟ ବୋଳି ନୂଆ ଦର୍ଶାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା, କେବଳ ଗାର୍ଡ ୱାଲ୍ ନିର୍ମାଣ କରି କାମ ସାରିଦେଇଛନ୍ତି ବିଭାଗୀୟ ଅଧିକାରୀ, ଯାହାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଦେଇଛି। ଚେକ୍ ଡ୍ୟାମ୍ ନିର୍ମାଣରେ ମହାଦୁର୍ନୀତି, ଡ୍ୟାମ୍ ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ପୁରୁଣା ଡ୍ୟାମ୍କୁ ନୂଆ ଦର୍ଶାଇ ଲୁଟି ନେଲେ କୋଟି କୋଟି ଟଙ୍କା, ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଯୋଡ଼ା ବ୍ଲକ କାରାଖେଣ୍ଡରା ପଞ୍ଚାୟତରୁ।
ଚିକାର କେଣ୍ଡରା ଗାଁର ଭୂୟା ବସ୍ତି ନିକଟ ସୁଜନ ଛକିଆ ନାଳ ଓ ସିଙ୍କୁ ସାହି ନାଳ ଉପରେ ମନରେଗା ଯୋଜନାରେ ପୃଥକ ଭାବେ ଦୁଇଟି ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଛି। 2018-19 ମସିହାରେ ସୁଜନ ଛକିଆ ନାଳ ଚେକ୍ଡ୍ୟାମ୍ ପାଇଁ 9,70,000 ଓ ସିଙ୍କୁ ସାହି ଡ୍ୟାମ୍ ପାଇଁ 9,80,000 ଟଙ୍କା ବ୍ୟବରାଦ ହୋଇଛି। ମାତ୍ର ଏଠାରେ ଚେକ୍ଡ୍ୟାମ୍ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି। ପୁରୁଣା ସାଇଡ୍ ୱାଲ୍ ଓ ଫ୍ଲୋର୍କୁ ମରାମତି କରାଯିବା ସହ କେବଳ ଗାର୍ଡୱାଲ୍ ନିର୍ମାଣ କରି କାମ ସାରି ଦେଇଛନ୍ତି ବିଭାଗୀୟ ଅଧିକାରୀ। କାମ ଖୁଦପାଲିସ ହେଇଛି ଡ୍ୟାମ୍ର, ଯେଉଁ ପୁରୁଣା କାମକୁ ଦେଖେଇକରି ନୂଆ କାମ ବୋଲି କରିଦେଇଛି, ବିଲ୍ ବନେଇ ଦେଇକରି ଯାଇ କରିଛି। ସେଇଟା ଟୋଟାଲି ପୁରୁଣା କାମ, ଖାଲି ମଝି ୱାଲ୍ ଏକିଟା ସେଇଟା ନୂଆ କାମ କରିଦେଇଛନ୍ତି, ଆଉ ଏଇ ଉପରଟା ପ୍ଲାଷ୍ଟର ଖାଲି ଟିକେ ଉପର ଟିକେ ଟିକେ କରିଦେଇଛନ୍ତି। ଏହାପରେ ଦେଖନ୍ତୁ, ଯେଉଁ ହିସାବରେ କାମ ହେଲେ ଆମର କ୍ଷତି ବି ହେବ ଆଜ୍ଞା, ବିଲବାଡ଼ିରେ ସେ କି ମାଟି ଭରିଯିବ, ସେ କି ହେବ, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହେବ ଆଜ୍ଞା। ଏ କାନ୍ଥି ଗୁଡ଼ା ଆଗରୁ ହେଇଥିଲା, ତାର ତଳ ଫ୍ଲୋର ଆଗରୁ ହେଇଥିଲା, ତାପରେ ଖାଲି ଯେଉଁ କାନ୍ଥିଟା ଗୋଟେ ବନା ହେଇଛି ସେଇଟା ଗୋଟେ କରିଛି ସେ। ଆଜି ଆସିଛନ୍ତି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ ଖୋଳା କରାଉଛନ୍ତି ଆଉ ଦେଖୁଛନ୍ତି। ସେମାନେ ଯଦି ବିଲ୍ କରିଦେବେ ବିନା କାରଣରେ, ଆମର ଯୋଡ଼ା ବ୍ଲକର ପଇସା ଯିବ ଯିବ ଆଜ୍ଞା, ଭାରତ ସରକାରଙ୍କ ପଇସା ଯିବ, ଆମର ଗରିବମାନଙ୍କର କୌଣସି ଉନ୍ନତି ହେବ ନାହିଁ। ଆମେ ଚାହୁଁଛୁ ଭଲ କାମ ହଉ, ତଦନ୍ତ କରାଯାଉ। ଅଭିଯୋଗ ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ନିର୍ବାହୀ ଯନ୍ତ୍ରୀ। ଦୁର୍ନୀତି ସମ୍ପର୍କରେ ଜାଣିବା ପରେ ସେ ଘଟଣାସ୍ଥଳ ପରିଦର୍ଶନ କରିବା କଥା କହି କଥାକୁ ଏଡ଼ାଇ ଯାଇଛନ୍ତି। ଅନ୍ୟପଟେ ଜେଇ ଓ ଭିଡିଓ ଘଟଣା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ମୁଁ କିଛି କହିବି ନା ଆଜ୍ଞା, ଜେଇ ଫାଷ୍ଟ କହିବେ, ମୁଁ କିଛି କହିବି ନା ଆଜ୍ଞା, ଜେଇ ଫାଷ୍ଟ କହିବେ, ତାପରେ ଆପଣ କ'ଣ ପାଇଁ ଆସୁଛନ୍ତି ଆଜ୍ଞା ଫିଲ୍ଡକୁ? ଏଇ ତ ଯାହା କମ୍ପ୍ଲେନ୍ କମ୍ପ୍ଲେନ୍ ହେଇଥିଲା, ଏଇଟା ତଦନ୍ତ ପାଇଁ ହେତିକି। କ'ଣ ଅଭିଯୋଗ ଥିଲା ଆଜ୍ଞା? କାମ ଭଲ ହେଇନି ମୁଁ ଶୁଣିଲି, ସେଥିପାଇଁ ହେତିକି, ଆଉ ମୁଁ ଅଧିକା କହୁନି। ଜେଇ କୁ ବୁଝନ୍ତୁ କ'ଣ ଏଠି କୋଉ ପ୍ରକାର ଆପଣ ଯାଞ୍ଚ କରୁଛନ୍ତି କହିବେ ତ ଟିକେ? ଏଇ ତ ଖରା ହେଉଛି, ଦେଖୁଛନ୍ତି ଆଉ କ'ଣ କାମ କ'ଣ ହେଇଛି, ଆପଣ କ'ଣ ଦେଖିଲେ? ଆଉ ମୋତେ କିଛି ପଚାରେ ନାହିଁ, ଜେଇ ଜେଇ କୁ ବୁଝୁ ନାହିଁ, ଆଉ ମୋତେ କିଛି ପଚାରେ ନାହିଁ, ଜେଇ ଜେଇ କୁ ବୁଝୁ ନାହିଁ, ମୁଁ ନାହିଁ କହେ। ପୁରୁଣା କାମକୁ ନୂଆ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ନୂଆ ତ ନିର୍ମାଣ ହେଲାନି, କିନ୍ତୁ ପୁରୁଣା କାମର ନିମ୍ନମାନର ମରାମତି କରାଯାଇ ଠକି ଦେଲେ ଅଧିକାରୀ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଚମ୍ପୁଆରୁ ସଦାଶିଫ ସାରାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦୁର୍ନୀତି ବିରୋଧ ଲଢ଼େଇରେ ଆପଣଙ୍କ ସହ ସାମିଲ ହୋଇଛି ଅର୍ଗସ ନ୍ୟୁଜ୍। ସମସ୍ୟା ଥିଲେ ଆମକୁ ଜଣାନ୍ତୁ, ଆମେ ହେବୁ ଆପଣଙ୍କ ସ୍ୱର। ଦୁର୍ନୀତି ହେଉଥିଲେ ଆମକୁ ଜଣାନ୍ତୁ, ଆମର ହେଲ୍ପଲାଇନ୍ ନମ୍ବର ହେଲା 7655048780। ସମସ୍ୟା ଅଛି ଆମର ବିଶେଷ ଉପସ୍ଥାପନା ଗାଁ ଘଟାଲା କାର୍ଯ୍ୟକ୍ରମ ଗେଟ୍ ରଖୁଛୁ। ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାର ସନ୍ଧ୍ୟା 5ଟାରେ ଆପଣ ଆମ ସହିତ ଦେଖନ୍ତୁ ଗାଁ ଘଟାଲା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।